ଫୋର୍ବସ୍ ପତ୍ରିକାର ବିଶ୍ୱର ସବୁଠାରୁ କ୍ଷମତାଶାଳୀ ମହିଳା ତାଲିକାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କ ସହିତ ଆହୁରି ତିନି ଜଣ ଭାରତୀୟ ମହିଳା ମଧ୍ୟ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଏଚ୍ସିଏଲ୍ କର୍ପୋରେସନର ସିଇଓ ରୋଶନୀ ନଦର ମଲହୋତ୍ରା, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷା ସୋମା ବଞ୍ଜଲ ଏବଂ ବାୟୋକନ୍ର ସଂସ୍ଥାପିକା କିରଣ ମଜୁମଦାର। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।